ଧରା ପଡ଼ିଲେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟଠାରେ ଚୋରି କରିଥିବା ଗ୍ରୁପ୍। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଏବଂ ଆର୍ ସୀତାପୁର ଗ୍ରାମରେ ଗତକାଲି ଚୋରି କରି ଦୁଇ ମହିଳା ଧରା ପଡ଼ିଥିବା ବେଳେ ଆଜି ତାଙ୍କ ସହ ଅନ୍ୟ କିଛି ସାଥୀଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ସହର ତଥା ଆଖପାଖ ଗ୍ରାମରୁ ଚୋରି ଘଟଣା ଘଟୁଥିବା ବେଳେ ଏମାନଙ୍କ ସମ୍ପୃକ୍ତି ଥିବା ଅନୁମାନ କରୁଛି ପୋଲିସ। ଆଜି ଭେଙ୍କଟେଶ୍ୱର ମନ୍ଦିର ଅଞ୍ଚଳରୁ ଭଡ଼ାରେ ରହୁଥିବା କିଛି ସଦସ୍ୟଙ୍କୁ ଗିରଫ କରାଯାଇଛି। ଏନେଇ ଆଜି ଶୁକ୍ରବାର ସନ୍ଧ୍ୟା ପ୍ରାୟ 7 ବେଳେ ସୂଚନା ମିଳିଛି। ଯେହେତୁ ପୋଲିସ ଏହାର ତଦନ୍ତ କରୁଛି, ସେଥିପାଇଁ କିଛି ବିଷୟକୁ ଗୁପ୍ତ ରଖିବାକୁ କୁହାଯାଇଛି।